एबे आमे सीधा सड़क जानिबा सान कोठो काला चक्रर सप्तम राशि तुला राशि किपरि रहिबो सेमानक पई एई वर्षटी कोन सब परिवर्तन नै के आसीबो एई 2023 सर कोन कहबे तुला राशि काला पुरुषर सप्तम राशि वायु तत्व राशि एवं शुक्रंकर ए होजो मूल त्रिकोण ये राशि रे शनि उच्च हिथान्ति तत तुला राशि लोक पई शनि विशेष शुभ फल प्रदान करथि ଏଠାରେ କୌଣସି ସନ୍ଦେହ ନାହିଁ। ଇଏ ତୁଳା ରାଶିରେ ଯଦି ଦେଖିବା ସପ୍ତମକୁ ଯିବେ ଗୁରୁ ଯେ ଏପ୍ରିଲ 22 ତାରିଖରୁ ପଞ୍ଚମକୁ ଯିବେ ଶନି ମୂଳ ତ୍ରିକୋଣକୁ ଯିବେ ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାର ଯୋଗ ୟାଙ୍କ ପାଇଁ ସୃଷ୍ଟି କରିବେ। ତେଣୁ ତୁଳା ରାଶି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଅନେକ ଦିନର ଯେଉଁ ଆଶା ରହିଥିଲା ତାହା ପୂର୍ଣ୍ଣ ହେବାର ସୁଯୋଗ ପ୍ରାପ୍ତ ହେବ ଆପଣଙ୍କୁ। ବିଶେଷ କରି ସନ୍ତାନମାନଙ୍କର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ନିଜ ପରିସର ମଧ୍ୟରେ ଆପଣ ସମ୍ମାନିତ ହେବେ। ସନ୍ତାନମାନଙ୍କର କର୍ମ ବିବାହ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆପଣଙ୍କୁ ସଫଳତା ଆଉ ଶାନ୍ତି ପ୍ରଦାନ କରିବ। ଅର୍ଥ କିଛି ସଞ୍ଚୟ କରିବା ପାଇଁ ଆପଣ ସୁଯୋଗ ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହାତ୍ମକ ବାତାବରଣ ସୃଷ୍ଟି ହେବାର କିଛିଟା ସମ୍ଭାବନା ରହୁଛି କାରଣ ସପ୍ତମରେ ରାହୁଙ୍କ ସହିତ ବୃହସ୍ପତି ଯୋଡ଼ି ହୋଇଯିବେ କିଛି ସମୟ ପାଇଁକି। କୌଣସି ସଂକ୍ରାମକ ସମସ୍ୟା ମଧ୍ୟ ଶରୀରରେ ଦେଖାଦେଇପାରେ। ବୈବାହିକ ଜୀବନ ଆରମ୍ଭ କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ସୁଯୋଗ ପ୍ରାପ୍ତ ହେବ। ବର୍ଷ ଶେଷକୁ ଆପଣ ଗୃହ ନିର୍ମାଣ ସମ୍ପତ୍ତି କ୍ରୟ ଆଦିର ସୁଯୋଗ ପ୍ରାପ୍ତି ହେବେ। ଭାଇ ବନ୍ଧୁ ପାଖ ପଡ଼ୋଶୀ ସମ୍ପର୍କରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବରେ କମିଯିବ। ଯେତେ ପାଇଲେ ମଧ୍ୟ ପୂର୍ଣ୍ଣ ତୃପ୍ତି ମିଳିପାରିବ ନାହିଁ ଯାହାକି ଆହୁରି ପାଇବାକୁ ଚେଷ୍ଟା କରିବେ। ମୟୂର ଜୁଲାଇ ପାରିବାରିକ ସମ୍ପର୍କକୁ ନେଇ କିଛି ମତଭେଦ ଦେଖାଦେଇପାରେ। ମା ଲକ୍ଷ୍ମୀଙ୍କୁ ଆପଣ ଆରାଧନା କରନ୍ତୁ। ସନ୍ନ୍ୟାସୀମାନଙ୍କୁ ସେବା କରିବାକୁ ଚେଷ୍ଟା କରନ୍ତୁ। ଆପଣ ଶୁଭଫଳ ପ୍ରାପ୍ତ ହେବେ। ଆଜ୍ଞା, ତୁଳା ରାଶିଙ୍କ ବିଷୟରେ ଆପଣ କହିଲେ 2023 ସେମାନଙ୍କ ପାଇଁ କିପରି କ'ଣ ଯିବ, କ'ଣ କରିବାର ଆବଶ୍ୟକତା ରହିଛି। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।